ଏଠି ପବନ ବି ଜହର ପ୍ରଶ୍ୱାସରେ ବିଷ କାରଣ ରାଜ୍ୟରେ ମାରାତ୍ମକ ଭାବରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ ଏକଥା ଆମେ କହୁନୁ କହୁଛି ନିଜେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବୋର୍ଡର ସୂଚନା ମୁତାବକ ଗୋଟିଏ କି ଦୁଇଟି ନୁହେଁ ରାଜ୍ୟର 9ରୁ ଅଧିକ ସ୍ଥାନରେ ବାୟୁମଣ୍ଡଳ ପାଲଟି ଗଲାଣି ବିଷବଳୟ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ତେବେ ଏୟାର ଆଲର୍ଟ ଅଭିଯାନରେ ଆସନ୍ତୁ ଦେଖିବା ଆମର ପ୍ରଥମ ରିପୋର୍ଟ ରାଜ୍ୟର ବାୟୁମଣ୍ଡଳ ପାଲଟୁଛି ବିଷବଳୟ ନିଶ୍ୱାସରେ ଜୀବନ ନୁହେଁ ମିଳୁଛି ମୃତ୍ୟୁର ଶୀତଳ ଛୁଆଁ ଏକଥା କହୁଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ବୋର୍ଡର ରିପୋର୍ଟ ଅନୁସାରେ ବିଷବଳୟରେ ରାଜ୍ୟର 10ରୁ ଅଧିକ ସହର ତାଲିକାର ସବୁଠୁ ଉପରେ ଅଛି ତାଲଚେର ଏଠି କ୍ୟୁବିକ୍ ମିଟର ପିଛା ଧୂଳିକଣାର ପରିମାଣ 173 ମାଇକ୍ରନରୁ ଅଧିକ ପ୍ରଦୂଷଣ ସହର ତାଲିକାରେ ଅନୁଗୁଳ ବାଲେଶ୍ୱର କଟକ ଭୁବନେଶ୍ୱର ଝାରସୁଗୁଡ଼ା କେନ୍ଦୁଝର ପାରାଦୀପ ପୁରୀ ରାଉରକେଲା ଓ ଯାଜପୁର ଶିଳ୍ପାଞ୍ଚଳର ବାୟୁ ବି ବିଷାକ୍ତ ସମସ୍ତ ସହରରେ ବାୟୁରେ ଧୂଳିକଣାର ପରିମାଣ କ୍ୟୁବିକ୍ ମିଟର ପିଛା 100 ମାଇକ୍ରନରୁ ଅଧିକ ସରକାରୀ ଉଦାସୀନତା ଓ ଲୋକଙ୍କ ସଚେତନତା ଅଭାବ ସ୍ଥିତିକୁ କରୁଛି ଅଧିକ ସଙ୍ଗୀନ ତାର କାରଣ ହେଲା ଭେହିକିଲର ଏକ୍ଜଷ୍ଟ କୌଣସି ଇଣ୍ଡଷ୍ଟ୍ରିର ଏକ୍ଜଷ୍ଟ ପ୍ଲସ୍ ଆପଣଙ୍କର ରୋଡ଼ କଣ୍ଡିସନ ଟ୍ରାନ୍ସପୋର୍ଟେସନ ଏମିତି ବହୁତ ଗୁଡ଼ିଏ କାରଣ ଅଛି ଏଇ କାରଣରୁ ଯେଉଁ ସସ୍ପେଣ୍ଡେଡ଼ ପାର୍ଟିକୁଲେଟ୍ ମ୍ୟାଟର ଯାହା ଆଟମସ୍ଫିୟରକୁ ଚାଲି ଆସେ ସେଇଠି ତାର କନସେନଟ୍ରେସନ ଯେତେବେଳେ ବଢ଼ିଯାଏ ସେଟାକୁ ଆମେ ପଲ୍ୟୁଟାଣ୍ଟସ ବୋଲି କନସିଡ଼ିଅର କରୁ ବଢ଼ୁଛି ଜନସଂଖ୍ୟା ବଢ଼ୁଛି ଗାଡ଼ି ଘୋଡ଼ା ତା ସହିତ ସ୍ଥିତିକୁ ଅଧିକ ସଙ୍ଗୀନ କରୁଛି ବ୍ୟାପକ ନିର୍ମାଣ ବାୟୁମଣ୍ଡଳରେ ବଢ଼ୁଛି ସଲଫର ଡାଇଅକ୍ସାଇଡ୍ ଅକ୍ସାଇଡ୍ ନାଇଟ୍ରୋଜେନ୍ ଆମୋନିଆ ଭଳି କ୍ଷତିକାରକ ଗ୍ୟାସର ମାତ୍ରା ତା ସହିତ କ୍ୟୁବିକ୍ ମିଟର ପିଛା PM10 ଓ PM2.5 ଧୂଳିକଣାର ପରିମାଣ ବୃଦ୍ଧି ସ୍ଥିତିକୁ ଅଧିକ ମାରାତ୍ମକ କରୁଛି ପରିବେଶବିତଙ୍କ ମତରେ ଫୁସ୍ଫୁସ୍ଟା ହେଉଛି ଗୋଟେ ଜାଲି ପରିକା ଯେଉଁଥିରେ ରକ୍ତ ପରିଷ୍କୃତ ହୁଏ ଆମର ମଇଳା ରକ୍ତ ଯାଇକରି ସେଠି ଅକ୍ସିଜେନ୍ ଏକ୍ସଚେଞ୍ଜ ହେଇକି ପରିଷ୍କାର ହୁଏ ସେଇ ଜିନିଷ ଗୁଡ଼ାକୁ ଇଏ ଜମା ହେଇକରି ସେ ପ୍ରକ୍ରିୟାକୁ ଅବଷ୍ଟ୍ରକ୍ଟ କରନ୍ତି ତା ବ୍ୟତୀତ ଆଲର୍ଜି କଣ୍ଡିସନ ହୁଏ ଆମର ଯେଉଁ ଶକ୍ତିର ଉତ୍ସ ମୁଖ୍ୟତଃ କୋଇଲା 60% ଶକ୍ତିର ଉତ୍ସ ହେଉଛି କୋଇଲା ତେଣୁକରି କୋଇଲା ଉତ୍ତୋଳନ ଯେତେ ଅଧିକା ହେବ ବାୟୁମଣ୍ଡଳରେ ଯେଉଁ ଅକ୍ସାଇଡ୍ସ ଅଫ୍ କାର୍ବନ ଅକ୍ସାଇଡ୍ସ ଅଫ୍ ସଲଫର ଅକ୍ସାଇଡ୍ ଅଫ୍ ନାଇଟ୍ରୋଜେନ୍ ବେଶୀ ହେବ ବେଳୁ ହିଁ ସାବଧାନ ହେବା ଜରୁରୀ ପରିବେଶବିତଙ୍କ ମତରେ ଏହି ପ୍ରସଙ୍ଗକୁ ନେଇ ଯଦି ଏବେଠାରୁ ସାବଧାନତା ଅବଲମ୍ବନ କରା ନଯାଏ ତାହେଲେ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ ଏପରିକି ହୁଏତ ଅମ୍ଳଜାନ କିଣିବା ପାଇଁ ପଡ଼ିପାରେ ବୋଲି ଅନେକ ଚେତାବନୀ ଦେଇଛନ୍ତି ଚିନ୍ତାଜନକ ବିଷୟ ହେଉଛି ଖଣି ଖାଦାନ ଏବଂ ଶିଳ୍ପାଞ୍ଚଳ ଥିବା ସହରରେ ଏହି ସମସ୍ୟା ଅଧିକ ଜଟିଳ ହେଉଛି ଏନେଇ ସରକାରୀ ଉଦାସୀନତା ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ଲୋକେ ଇଣ୍ଡଷ୍ଟ୍ରି ଅଛି ତାର ଧୂଆଁ ଯେଉଁ ବାଟରେ ଯେମିତି ପଲ୍ୟୁସନ କରିବା କଥା କରୁଛନ୍ତି ତାକୁ ଦେଖିବା ରକ୍ଷା କରିବା ପାଇଁ ଏଠି କେହି ବି ଆସୁନାହାନ୍ତି ଆଗକୁ ଭାରି ସାଂଘାତିକ ହେବ ଯେମିତି ଆପଣମାନେ ଜାଣିଥିବେ ଦିଲ୍ଲୀର ଯେଉଁ ଯେମିତି ଦଶା ଭୋଗୁଛନ୍ତି ଲୋକମାନେ ଓଡ଼ିଶାରେ କ'ଣ ଖୋଦ ଭୁବନେଶ୍ୱର ବି ଏମିତି ଆଗକୁ ହେଇପାରେ ବେଳ ହୁଁ ସାବଧାନ ତା ଜରୁରୀ ନହେଲେ ଆଗକୁ ସ୍ଥିତି ଦିଲ୍ଲୀକୁ ବି ବଳି ଯାଇପାରେ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁ ଓ ପତିତପବନ ବେହେରାଙ୍କ ସହ ମନୋଜ ଜେନା ଇଟିଭି ନ୍ୟୁଜ